ଷ୍ଟେଜରେ ନିଆଁ ଲାଗିବ। ଷ୍ଟେଜରେ ନିଆଁ ଲଗେଇଦେବୁ? ସେ ନିଆଁରେ ତୁ ବି ପୋଡ଼ିକି ମରିଯାଆନ୍ତୁ କି, ଗୋଟେ ଚିନ୍ତା ଯାଆନ୍ତା ସମସ୍ତଙ୍କର। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ରଷ୍ଟିଂ ଭିଡ଼ିଓରେ। ରଷ୍ଟିଂଟା ହେଉଛି ଆଜି କାହା ଉପରେ ନା ନିଶା ଉପରେ। ଜାଣିଥିବେ ତ ନିଶା ଉପରକୁ ଯେଉଁ ଚେୟାର ମାଡ଼ ହେଇଛି, ବାବା, ସେ ତ ପୁରା ଡାହାଳ କୁକୁର ଭଳିଆ ନିଶା ଅପା ଘୁରୁଛି। ସେଇଥିରେ ବି ସେ ସୁଧୁରୁ ନାହାନ୍ତି, ଆହୁରି ଆଗକୁ ଆଗକୁ ବଡ଼ ବଡ଼ କଥା କହୁଛନ୍ତି। ତଥାପି ସେ ବୁଝିପାରୁନି ଯେ କ'ଣ ପାଇଁ ଚେୟାର ମାଡ଼ଟା ହେଲା ମୋ ଉପରେ, ଆଉ ମୁଁ ସେଇଭଳିଆ କାମ କଲି ନା କ'ଣ ହେଲା। ଚାଲନ୍ତୁ ଟିକେ ନଜର ପକେଇଦେବା ନିଶା ଅପା ଉପରେ। ପବ୍ଲିକ ଦେଖୁଛନ୍ତି ମୁଁ ଅଶ୍ଳୀଳ କରୁଛି, ନ ହେଇଥିଲେ କ'ଣ ମୁଁ କ'ଣ ମୋ ମନ ଇଚ୍ଛା? अच्छा। କ'ଣ ସମସ୍ତେ ଚାହୁଁଛନ୍ତି ଏଇଭଳିଆ ଭିଡ଼ିଓ କରିବା ପାଇଁ? ତୁ ତ ମରୁନି ନା? ହଁ, କହିଲା କ'ଣ ନା ସମସ୍ତେ ଚାହୁଁଛନ୍ତି। କିଏ ଚାହୁଁଛି? ଦର୍ଶକ। ତାହେଲେ ତତେ ଯାହା କହିବେ ତୁ ସେୟା ମାନିବୁ? ଦର୍ଶକ ଯେତେବେଳେ ମାନେ ଚାହୁଁଛନ୍ତି ଏ ଭିଡ଼ିଓ ଦେଖିବା ପାଇଁ, ତୁ ଦେଖାଉଛୁ, ତାହେଲେ ଦର୍ଶକ ଯାହା ଚାହିଁବେ ସେଇଟା ତୁ ପୂରଣ କରିବୁ କି ନାହିଁ? କିଏ ଚାହୁଁଛୁ ତତେ? ହଜାର ହଜାର ଦର୍ଶକ ଚାହୁଁଛନ୍ତି। କି ରେ ଶଳା, ହଜାର ହଜାର ଦର୍ଶକ ଚାହୁଁଛନ୍ତି? ବାବା, ତୁ ସେଇଭଳିଆ ଗୋଟେ ଜିନିଷ ନା ଆଉ। କହିଲା କ'ଣ ନା ହଜାର ହଜାର ଲୋକେ ଚାହୁଁଛନ୍ତି। ଶଳା, ତୁ ଗୋଟେ କମ ଲାଟ ସାହିବନି ତ ହଜାର ହଜାର ଲୋକ ତୋତେ ଚାହିଁବେ। ତାର ଯଦି ଇଚ୍ଛା ନ ହଉଥିଲେ ସେ ଉଠିକି ପଳେଇଗଲାଣି। ସିଏ ଉଠିକି ପଳେଇ ଯାଇଥାନ୍ତା। ତୁ କାହିଁକି ଆସିଛୁ ବେ ଯାତ୍ରାକୁ? ହେଁ, କାହିଁକି ଆସିଛୁ? କହିଲା କ'ଣ ନା ସିଏ ଉଠିକି ପଳେଇଗଲାଣି। କ'ଣ ସମସ୍ତେ ତ ଡ୍ୟାନ୍ସ ଦେଖିବ ବି ମାନେ ଆସନ୍ତି ନା? ହେଁ, ବି କିଏ ଯାତ୍ରା ଦେଖିବାକୁ ଆସେ? କାହାର ବି ଇଚ୍ଛା ଥାଏ ଗୋଟେ ଭଲ ଡ୍ୟାନ୍ସଟା ଦେଖିବା, ଭଲ ମେଲୋଡ଼ିଟା ଦେଖିବା। ପ୍ୟାଣ୍ଟେଲେ ଯାଇକି ଥେଇ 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 ହେଇକି ହଲେଇବ, ଆହୁରି ଶଳା ବଡ଼ ବଡ଼ କଥା କହିବ। ସେ ଜାଣିନି କ'ଣ ନିଶା ମରଣ ଆସିବ ବୋଲିକି। ତ ଭାଗ୍ୟ ବୋଲେ ସେ ଛୁଆ ଆଗରୁ ଜାଣିନଥିଲା। କ'ଣ କହୁଛୁ, ଜାଣିନଥିଲା କି? ଜାଣିନଥିଲା ସେ, ନହେଲେ ଗୋଟେ ତରୁଆଲ ନେଇକି ଯାଇଥାନ୍ତା। କହିଲା କ'ଣ ନା ସେ ଛୁଆ ଜାଣିନଥିଲା। ବେ ତୁ ଜାଣିନୁ କି? ହେଁ, କେଉଁଠି କିଏ ଫ୍ୟାମିଲି ନେଇକି ଆସିଥିବ, କିଏ କାହା ଇଏ ଯାତ୍ରାକୁ କ'ଣ ଖାଲି ସବୁ ପୁଅ ପିଲା ଆସନ୍ତି ବୋଲି ତାର କଥା ଅଛି ନା? କିଏ କାହା ଫ୍ୟାମିଲି ସହିତ ଆସିଥିବ, କିଏ କାହା ମାନେ ସମ୍ପର୍କୀୟ ଲୋକକୁ ଆସିଥିବ। ତୁ ସେଠି ଯାଇକି ଏଇଭଳିଆ ଖରାପ ଡ୍ୟାନ୍ସ କରିବୁ, ସେ ଚେୟାର ମାଡ଼ିବନି ଆଉ କ'ଣ ତତେ ଛାଡ଼ିବ? ଷ୍ଟେଜରେ ନିଆଁ ଲାଗିବ। ହଁ ହଁ, ନିହାତି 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 ଷ୍ଟେଜ୍ର ନିଆଁ ଲାଗିଥାନ୍ତା ନିହାତି। ବଞ୍ଚିଗଲୁ ଟିକେ ନା କି, ନହେଲେ ସେ ନିଆଁରେ ବି ତୁ ପୋଡ଼ିକି ମରିଯାଇଥାନ୍ତୁ। ବି ନିଶା ମରଣ ଟିକେ ଆଗ। ହଁ, ନିଶା ମହାରଣା ଗୋଟେ ନିହାତି ଗୋଟେ ଆଗ ଆଗ ନା ତ ପାଟିରୁ ଯାହା ବାହାରୁଛି। କହିଲା କ'ଣ ନା ନିଶା ମହାରଣା ଗୋଟେ ଆଗ। ବାବା। ଆଉ ଯୋଉ ଷ୍ଟେଜକୁ ଯାଏ, ସେ ଜାଗାରେ ଯଦି ପାଟି ମୁଣ୍ଡ ଝଗଡ଼ା ନ ହୁଏ ତ ତାର କ୍ରେଜ୍ ନଥାଏ କିଛି। ହଁ, ଠିକ କଥା। ଏବାଟି କହୁଛୁ ପାଟିତୁଣ୍ଡ ନହେଲେ ଟିକେ ଇଏ ନଥାଏ। ତ ସେ ଛୁଆ ତୋତେ ଯେ ଚେୟାର ମାରିଲା, ତ କ'ଣ ଅସୁବିଧା ହେଇଗଲା ତୋର? ହୁଁ, କ'ଣଟା ଅସୁବିଧା ହେଇଗଲା? ଏବାଟି କହୁଛୁ ପାଟିତୁଣ୍ଡ ନହେଲେ ଟିକେ ଇଏ, ସେବାଟି ପୁଣି ଇଏ କରୁଛୁ। ତୁ ଗୋଟେ କୋଉ ଭଳିଆ ନାରୀବେ? ହୁଏତ ମୋତେ ରାସ୍ତାରୁ ହଟେଇବା ପାଇଁ। କାହିଁ, ତୁ ଗୋଟେ ସନ୍ତ୍ରାସବାଦୀ କି ତୋତେ ରାସ୍ତାରୁ ହଟେଇବେ? ତ ସେଭଳିଆ ଗୁହଖିଆ କାମ କରିବୁ କିସ ନାଇଁ? ତୋତେ ରାସ୍ତାରୁ ଏତେ ଚିନ୍ତା କିସ ନାଇଁ କି ତୋର? ହେଁ, କହିଲା କ'ଣ ନା ରାସ୍ତାରୁ ମୋତେ ହଟେଇବା ପାଇଁ। ତୁ ନିଜେ ହଟି ଯାଉନି ରାସ୍ତାରୁ। ତୁ ତ ଜାଣିପାରୁଛୁ ଲୋକ ମୋତେ ଚେୟାର ମାରୁଛନ୍ତି, ଇଏ କରୁଛନ୍ତି, ତୁ ନିଜକୁ ନିଜେ ସୁଧୁରୁନି କ'ଣ ପାଇଁ? ତୁ ତ ଜାଣିଲୁ ଥରେ ମୁଁ ଫେମସ୍ ହେଇଗଲି, ମୋର ଆଉ ସେ ଡ୍ୟାନ୍ସ ନ କଲେ ବାସ୍। ତୁ ତ ଜାଣିଲୁ, କ'ଣ ପାଇଁ ଏତେ ମାନେ ଇଏ ଖରାପ ଡ୍ୟାନ୍ସ କରିବା କ'ଣ ଦରକାର? 90% ଲୋକ ମୋତେ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି। ହଁ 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 ହଁ, ଠିକ୍ ଠିକ୍ ଠିକ୍। 90% ଲୋକ ତୋତେ ସପୋର୍ଟ ଦିଅନ୍ତି, ପ୍ଲସ୍ ଭଲ ପାଇବେ। ଜାଣିବୁ ରେ, ସବୁଦିନ ଜାଣିବୁ ନିଶା ମହାରଣା, ଯେଉଁଦିନ ଲୋକମାନେ ଚେୟାର ମାରିବା ବଦଳରେ ଟେକା ମାରିବେ, ଏଇରକମ ମୁଣ୍ଡ ଫୁଣ୍ଡ ଫଟେଇ ଦେବେ, ସେଇଦିନ ବୁଝିବୁ ଯେ ନା ଠିକ୍ କଥା, ଲୋକମାନେ ଭଲ ପାଉଥିଲେ ନା ସପୋର୍ଟ ଦେଉଥିଲେ। ହେଲା, ଆରେ ଖରାପ ଭିଡ଼ିଓ କରିବାର ଗୋଟେ ସୀମା ଥାଏ, ତାର ଗୋଟେ ଇଏ, ସେ ସୀମା ଇଏ ତୁମେ ଟପି ଯାଉ। ନାରୀ ଯେଉଁ ଭଳିଆ ହିସାବରେ ରହିବା କଥା, ସେଇ ହିସାବରେ ତୁମେ ରହୁନ, ଯାହାଫଳରେ କି ଆଜି ଚେୟାର ମାଡ଼ ହେଲା, କାଲିକି ଟେକା ମାଡ଼ ହେବ, ତାର ଦିନକୁ ଆଉ କ'ଣ ହେବ ତାର କି ଗ୍ୟାରେଣ୍ଟି କି? ତେଣୁକରି ନିଶା ମହାରଣା ପ୍ଲିଜ୍ ସୁଧୁରି ଯାଅ, ଏମିତି ଆଉ ଖରାପ ଡ୍ୟାନ୍ସ କରନ୍ତୁନି। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ କାଲିକି ଗୋଟେ ବବାଲ ରୋଷ୍ଟରଟେ ନେଇକି ଆସିବି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।